ପହିଲି ରଜରେ ଫୁଟିଲା ଗୁଳି ଆଉ ଗୁଳି ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ସଦର ଥାନା ଅନ୍ତର୍ଗତ ଦଧିମାଛ ଗାଡ଼ିଆର ବଡ଼ ସବର ସାହିରେ ସକାଳ 8 ଘଟିକା ସମୟରେ ଘଟିଯାଇଛି ଏପରି ଅଘଟଣ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପହିଲି ରଜରେ ଗୁଳି ଫୁଟିଛି ସଦର ଥାନାରେ ଅଞ୍ଚଳରେ। କ'ଣ କହିବେ, ଏଠି ଆଦିବାସୀ ସମ୍ପ୍ରଦାୟ ବ୍ୟକ୍ତିଟି ମରିଛି। ଦଧିମାଛ ଗାଡ଼ିଆ ଆଦିବାସୀ ସାହିର ଜଣେ ଲାଲା ପ୍ରଧାନ ବୋଲି ଜଣେ ବ୍ୟକ୍ତିଙ୍କୁ ସକାଳ 7:30 ପ୍ରାୟ 7:30 ବେଳେ ଫେରି ହୋଇଛି ଆଉ ତାଙ୍କର ସେ ମୃତ୍ୟୁବରଣ କରିଛନ୍ତି। ଆମେ ଯାହା ଦେଖୁଛୁ ସ୍ପଟରୁ ଯେ 4-5 ଗନ୍ସଟ୍ ଇଞ୍ଜୁରୀ ତାଙ୍କ ମୁଣ୍ଡରେ ଅଛି ଆଉ ପେଟରେ ଗୋଟେ ଗନ୍ସଟ୍ ଇଞ୍ଜୁରୀ ଅଛି। ତେଣୁ ଆମେ ବର୍ତ୍ତମାନ ଇନକ୍ୱେଷ୍ଟ କରୁଛୁ ଆଉ ରିପୋର୍ଟଟା ମୁଁ ପାଇଲା ପରେ ଯାହା ଯେଉଁମାନେ ଅଛନ୍ତି ଏଥିରେ ଆକ୍ୟୁଜ୍ ଅଛନ୍ତି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯାହା ତାଙ୍କର ସମ୍ପର୍କ କହୁଛନ୍ତି ସେ ସେମାନଙ୍କୁ ଚିହ୍ନିଛନ୍ତି, ସେ ନିଶ୍ଚିତ ଆପଣ ସେ ଦିଗରେ ଦୃଷ୍ଟି ଦେଇଥିବେ। ଯେଉଁ ଦୁର୍ଘଟଣା ଅଛନ୍ତି ଗୁଳିମାଡ଼ ସମ୍ପୃକ୍ତ ତାହାକୁ ଅଟକ ରଖାଯାଇଛି କି କିଛି ପୋଲିସ ତନାଘନା କରିଛି? ନାଇଁ, ଏପର୍ଯ୍ୟନ୍ତ ଆମେ ସେ ସ୍ପଟରେ ପହଞ୍ଚିକିରି ଆଗ ଏଗୁଡ଼ାକ କାମ କରୁଛୁ, ସାଇଣ୍ଟିଫିକ୍ ଟିମ୍ ଡାକିକିରି ତଦନ୍ତ ଆରମ୍ଭ କରୁଛୁ। ରିପୋର୍ଟ ପାଇଲା ପରେ ଯେଉଁମାନଙ୍କ ବିରୁଦ୍ଧରେ ଆଲିଗେସନ୍ ହେବ ଆମେ ଭେରିଫାଏ କରିକି ତାକୁ ତାଙ୍କ ବିରୁଦ୍ଧରେ ଆଇନ କାରଣ କ'ଣ ଥାଇପାରେ, କ'ଣ ବ୍ୟବସାୟିକ ଶତ୍ରୁତା ଅଛି ବୋଲି ଆମେ ଯାହା ଶୁଣିବାକୁ ପାଉଛୁ। ସାର୍, ଯାହା ତ ଆମେ ଦେଖୁଛୁ ଏଇ ଅଞ୍ଚଳରେ ଗୋଟେ ହେଉଛି ଆପଣଙ୍କର ମୁଣ୍ଡିଆ ବେପାର, ଗୋଟେ ହେଉଛି ଆପଣଙ୍କର ବ୍ରାଉନ୍ ସୁଗାର ବା ମାଦକଦ୍ରବ୍ୟ ବେପାର ହୋଇପାରେ, କିଛି ସେ ଦିଗରେ କିଛି ପୋଲିସର କିଛି ଅନୁସନ୍ଧାନ ରହିଛି କି? ହଁ, ଯାହା ଯଦି ଯେଉଁ ବିଭିନ୍ନ ଦିଗକୁ ତର୍ଜମା କରାଯିବ କେଉଁଟା ତାଙ୍କର କେଉଁଥିପାଇଁ ତାଙ୍କ ଭିତରେ ଶତ୍ରୁତା ଲାଗିଥିଲା ସେ ବିଷୟରେ ବିଶେଷ ବିଶ୍ଳେଷଣ କରାଯାଇକି ତାପରେ ଆକ୍ସନ୍ ନିଆଯିବ। ଏଠି ଅଞ୍ଚଳରେ ଯିଏ ଲୋକପ୍ରତିନିଧି ସିଏ ଡିମାଣ୍ଡ କରୁଛନ୍ତି ଯେ ଯିଏ ମଲା ତାର ପରିବାରକୁ ସୁରକ୍ଷା ଏବଂ କ୍ଷତିପୂରଣ, ସେ ଦିଗରେ ପୋଲିସର କ'ଣ କରିବାକୁ ପଡ଼ିବ? ସୁରକ୍ଷା ଦେବା ପାଇଁ ଆମେ ଜିଲ୍ଲା ଆରକ୍ଷୀକୁ ମୁଁ ଅନୁରୋଧ କରିବି, ସୁରକ୍ଷା କେମିତି ତାଙ୍କର କରାଯିବ ତାଙ୍କ ପରିବାର ସେ ବ୍ୟବସ୍ଥା ଆମେ ଚେଷ୍ଟା କରିବୁ ଆଉ ଦରକାର ହେଲେ ଫୋର୍ସ ମୁତୟନ ହେବେ ଆଉ ଯେଉଁଟା କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା ସେ ଅନୁଯାୟୀ ହେବ। ସାର୍, କେତେ ରାଉଣ୍ଡ ଗୁଳି ତାଠୁ ବାହାରିଛି ଏବଂ କେତେ ଫୋକା ସାର୍ ବାହାର ଯାବ? ବାହାରେ ଗୋଟେ ଲାଇଫ୍ କାର୍ଟ୍ରିଜ୍ ପଡ଼ିଛି ଆଉ 4 ଫୋକା ପଡ଼ିଛି। ତେଣୁ ଆମ ପାଖରେ ଯାହା ଜଣାପଡ଼ୁଛି ପ୍ରାୟ 6-7 ରାଉଣ୍ଡ ଖଣ୍ଡେ ଫାୟାରିଂ ହୋଇଛି ବୋଲି ଜଣାପଡ଼ୁଛି। ସାର୍, ଡେଡ଼୍ ବଡ଼ିରୁ କେତେ ରାଉଣ୍ଡ ଗୁଳି ବାହାରିଛି ବୋଲି ଆପଣ କହୁଛନ୍ତି? ଆମେ ଇନକ୍ୱେଷ୍ଟ କଲା ପରେ ଯାହା ଦେଖୁଛୁ 4-5 କ୍ଷତି ଚିହ୍ନ ଅଛି ସେଥିରେ, ସେଇଟା କେଉଁଟା ସେଇଟା କେତେଟା ବାଜିଛି ଏବେ କହିବା ସମ୍ଭବ ହେବନି।